ଆପଣ ଜାଣିଛନ୍ତି କି ପ୍ରଭୁ ଜଗନ୍ନାଥ ଗଜ ଉଦାହରଣ ବେଶ କାହିଁକି ହୁଅନ୍ତି? ପ୍ରତିବର୍ଷ ମାଘ ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ଏହି ଦୁର୍ଲଭ ବେଶ ଅନୁଷ୍ଠିତ ହୁଏ। ପୌରାଣିକ ତଥ୍ୟ ଅନୁଯାୟୀ ହରେବରୁଣ ହ୍ରଦରେ ଗଜରାଜ ସ୍ନାନ କରୁଥିବା ବେଳେ ଏକ କୁମ୍ଭୀର ଗଜରାଜଙ୍କୁ ଗୋଡ଼କୁ କାମୁଡ଼ି ଧରିଥିଲା। ଦୀର୍ଘ ସମୟର ଯନ୍ତ୍ରଣା ପରେ ଗଜରାଜ ଯେତେବେଳେ ନିଜର ଶକ୍ତି ହରାଇଥିଲେ, ତେବେ ସେ ବ୍ୟାକୁଳ ହୋଇ ପ୍ରଭୁ ନାରାୟଣଙ୍କ ସ୍ତୁତି ବଢ଼ିଲେ। ଭକ୍ତର ଆକୁଳ ଡାକ ଶୁଣି ପ୍ରଭୁ ଗରୁଡ଼ ପିଠିରେ ବସି ଆସିଥିଲେ ଏବଂ ସୁଦର୍ଶନ ଚକ୍ର ଦ୍ୱାରା କୁମ୍ଭୀରକୁ ବଦ୍ଧ କରି ଗଜରାଜଙ୍କୁ ମୁକ୍ତି କରିଥିଲେ। ଆଉ ଏହାକୁ ହିଁ ଗଜେନ୍ଦ୍ର ମୁଖ୍ୟ କୁହାଯାଏ। ଏହି କଲ୍ୟାଣକାରୀ ସ୍ମୃତିରେ ମହାପ୍ରଭୁ ମାଘ ପୂର୍ଣ୍ଣିମାରେ ଏହି ବେଶ ଧାରଣ କରିଥାନ୍ତି। ବିଶ୍ୱାସ ରହିଛି ଏହି ଦିନ ପ୍ରଭୁଙ୍କୁ ଦର୍ଶନ କଲେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ମିଳିଥାଏ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଇନଫର୍ମେଟିଭ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।